ବ୍ଲକ୍ ଟାସ୍କଫୋର୍ସର ଅଚାନକ ଚଢ଼ାଉ, ଢେଙ୍କିକୋଟର ଦୁଇ ଓ ଘଟଗାଁର ଦୁଇ ଦୋକାନ ସିଲ୍। ନମସ୍କାର, ଜୟ ମାତାରାଣୀ, କେଡ଼ି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବିନ୍ଦ ରାଉତ। ସରକାରଙ୍କ ତରଫରୁ ବାରମ୍ବାର ସଚେତନତା ସୃଷ୍ଟି କରାଯାଉଥିଲେ ମଧ୍ୟ କେତେକ ଅମାନିଆ କରୋନା କଟକଣାକୁ ଫୁ କରି ଉଡ଼େଇଦେବା ଏବେ ପ୍ରଶାସନର ମୁଣ୍ଡବ୍ୟଥାର କାରଣ ହୋଇଛି। ଆଜି ମଧ୍ୟାହ୍ନ 12:30 ହୋଇଥିଲା ବେଳେ ତେଜରାତି ଦୋକାନ ଖୋଲି ଭିଡ଼ ଜମେଇଥିବା ବେଳେ ବ୍ଲକ୍ ଟାସ୍କଫୋର୍ସ ତରଫରୁ ଅଚାନକ ଚଢ଼ାଉ କରାଯାଇଥିଲା। ଖବର ପ୍ରକାଶ ଯେ ଢେଙ୍କିକୋଟର କୁନ୍ଦନ ବାବୁ ଓ ରବି ମହାପାତ୍ରଙ୍କ ତେଜରାତି ଦୋକାନ, ଘଟଗାଁର ସାବେରୀଙ୍କ ଲୁଗା ଦୋକାନ ଓ ଅଲେଖ ଜେନାଙ୍କ ତେଜରାତି ଦୋକାନ କୋଭିଡ୍ କଟକଣା ଉଲ୍ଲଂଘନ କରିଥିବା ପ୍ରମାଣ ମିଳିବା ପରେ ପ୍ରଶାସନ ତରଫରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏହି ଦୋକାନଗୁଡ଼ିକୁ 2 ଦିନ ପାଇଁ ସମ୍ପୂର୍ଣ୍ଣ ବନ୍ଦ କରାହେବା ସହ ଜରିମାନା କରାଯାଇଛି। ଭବିଷ୍ୟତରେ ଏହାର ପୁନରାବୃତ୍ତି ହେଲେ ଅଧିକ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରଶାସନ ସତର୍କ କରାଇ ଦେଇଛି। ଘଟଗାଁ ବିଡ଼ିଓ ନାରାୟଣ ସାହୁ, ତହସିଲଦାର ଜନକ ନାୟକ, IIC ଶ୍ୟାମଘନ ବେହେରା ଓ ଏବିଡ଼ିଓ ଚିତ୍ତରଞ୍ଜନ ନାୟକ ପ୍ରମୁଖ ବ୍ଲକର ବିଭିନ୍ନ ଅଞ୍ଚଳରେ ସଚେତନତା ଓ ଚଢ଼ାଉକୁ ଜୋରଦାର କରିଥିବା ଜଣାଯାଏ। ବ୍ୟୁରୋ ରିପୋର୍ଟ, କେଡ଼ି ନ୍ୟୁଜ୍ ଓଡ଼ିଆ।